ଆସନ୍ତୁ, ଆଜି ଏମିତି ଜଣେ ମଣିଷଙ୍କ ସହ ଦେଖା ହବା ଆଉ କଥା ହବା, ଯିଏକି ନାରୀମାନଙ୍କ ପାଇଁ ସବୁବେଳେ ଆଗରେ। ସେ ହେଉଛନ୍ତି ଆମର ଅତି ପ୍ରିୟ ରଶ୍ମି ଅପା। ଯାଉ ନାନୀ, କାଲି ବହୁତ ଦିନ ପରେ ଦେଖିଲି ହଁ। ଏଇଠି ଦେଖନ୍ତୁ, ଏଇଠି ମୁଁ ଆଜି କାହା ସହିତ ଏଇଠି ବସିକି ଭିଡିଓ କରୁଛି। ଅପାଙ୍କୁ ବହୁତ ବର୍ଷ ପରେ ଦେଖା ହେଲେ। ଅପା ବହୁତ ମାନେ ସ୍ନେହୀ ମଣିଷଟେ ଆଉ ସମସ୍ତଙ୍କୁ ନିଜର କରିନିଅନ୍ତି। ବହୁତ ଖୁସି ଲାଗିଲା ଏତେ ଦିନ ପରେ ତାଙ୍କ ସହିତ ଦେଖା ହେଇକି। ଅପାଙ୍କ ପାଇଁ ମୋ ପାଖରେ ଭାଷା ହିଁ ନାହିଁ। ବହୁତ ଖୁସି। ନିଜେ ନିଜେ ଗୋଟେ ନିଜର ଏତେ ବଡ଼ କାମ କରୁଛ, ନିଜର ମାନେ ନିଜେ କାମ କରିପାରୁଛ, ନିଜେ ଯାହା ବି କରୁଛ ସେଟା ଭଲରେ କରୁଛ ଆଉ ଏତେ ବଢ଼ିଆ କି କରିପାରୁଛ, ସେଇଟା ମୁଁ ବହୁତ ଖୁସି। ଧନ୍ୟବାଦ ଅପା। ଦେଖୁଛି, ଯୋଉଠି ହେଲେ ବି ବସିକି ଦେଖୁଛ ଆଉ ଯେ କାମଟା କରୁଛ, ଭଲରେ କରିପାରୁଛ ଆଉ ସେଇଟାକୁ ଏତେ ଦିନ ଧରିକି ଚଳେଇ ରଖିପାରୁଛ, ସେଇଟା ବହୁତ ଭଲ ଲାଗେ ଦେଖିକି। କୌଣସି ଜିନିଷ ଗୋଟେ ସଷ୍ଟେନ୍, ଚିରସ୍ଥାୟୀ ଭାବେ ଚଳେଇ ପାରିବା, ସେଇଟା ଗୋଟେ ବହୁତ ବଡ଼ ସ୍ତ୍ରୀ ଲୋକଙ୍କ ପାଇଁ। ସେଥିପାଇଁ ମୁଁ ବହୁତ ଖୁସି। ଯୋଉଠି ଥାଏ ଦେଖେ, ଲାଇକ୍ ଦିଏ। ମୁଁ ବହୁତ ଖୁସି ଯେ ଜୟନ୍ତୀ ଏଇଟା କରିପାରିଛି। ଅପା, ଆମେ ଗାଁରେ ରହିକି ଆଉ ଏଇଟା ମୁଁ ତ କେବେ ଭାବିନଥିଲି ଏଇଟା ମୋର ସକ୍ସେସ୍ ହବ ବୋଲିକି, କିନ୍ତୁ ଯାହା ବି ହଉ ହେଇଛି ଆଉ ସେଥିପାଇଁ ମୁଁ ବହୁତ ଖୁସି। ନା, ସେଇଟା ଦେଖିକି ଅନ୍ୟ ସ୍ତ୍ରୀ ଲୋକମାନେ, ଗାଁରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ, ଝିଅମାନେ ଶିଖିବା କଥା ଯେ କୌଣସି ଜିନିଷ ଏକନିଷ୍ଠ ଭାବେ, ସେଇଟା ସବୁ ସ୍ତ୍ରୀ ଲୋକ ଝିଅମାନଙ୍କ ପାଇଁ ବାର୍ତ୍ତା ଦେବା କଥା ତୁମେ। ମୁଁ ତ କହିବା କଥା ନୁହେଁ, କିନ୍ତୁ ସେଇଟା ଯେ ଯାହା ପାଖରେ ଯାହା ବି ଅଛି, ସେଇଟାକୁ ଏକନିଷ୍ଠ ଭାବେ କରି ଚାଲିଲେ ସବୁ ସ୍ତ୍ରୀ ଲୋକମାନେ କିଛି ବି ଖୁସି ପାଇବେ। ଆଉ ତୁମେ ଯେଟା କହୁଥିଲ ଯେ ଲୋକ ଚିହ୍ନୁଛନ୍ତି ମୋତେ, ଖାଲି ପଇସା ପାଇଁ ଲୋକ ସବୁ କରେନି। ପଇସା ବି ପାଇବେ, ଲୋକ ଚିହ୍ନିବେ ଆଉ କ୍ରିଏଟିଭ୍ ପ୍ଲେଜର୍, ମାନେ କିଛି ସୁନ୍ଦର କରିକି ଗଢ଼ିବାର ଯେଉଁ ଖୁସି। ନହେଲେ ସ୍ତ୍ରୀ ଲୋକ ସେଇ ଘର ଭିତରେ ରହିବ, ସେଇ ରନ୍ଧାଟାକୁ ବି ଆମେ ମୋ ଭିଡ଼ିଓ ଦେଖ ରାକ୍ଷୀ। ହଁ, ସବୁବେଳେ ଦେଖେ, ସବୁବେଳେ ଦେଖେ। ତୁମେ ବି ଏତେ ବୟସ ହେଇକି ଏତେ ସୁନ୍ଦର ଭାବେ ସେଇ ଜିନିଷଟାକୁ ଥୋଇପାରୁଛ, ସେଇଟା ବହୁତ ବଡ଼ କଥା। ସେଇଟା ନିଜେ କରିବା ସହିତ ସେଇ ମେସେଜଟା ଯିବା କଥା ଯେ ସବୁ ଝିଅମାନେ, ସ୍ତ୍ରୀ ଲୋକମାନେ ଘର ଭିତରେ ବସିକି ଯେ ଦୁଃଖୀ ହେଇଯାଉଛନ୍ତି, ଆମେ କିଛି କରିପାରୁନେ, ପଇସା କୋଉଠୁ ଆସିବ, ସେ ଯେ ଖୁସିଟା ସେଇଟା ପଇସାରେ କିଣା, ପଇସାଟା ବି ଦରକାର। ଅପା ଯେଟା କହିଲେ ସେଇଟା ହେଉଛି ସବୁଠୁ ବଡ଼ କଥା, ଯେଟା କି ଖୁସି। ସେଇଟା ମୋତେ ସେତିକି ପଇସା ଦେଇପାରିବନି। ମୁଁ ଯେତିକି ଖୁସି ପାଉଛି ଆଉ ଯେତିକି ସ୍ନେହ, ମମତା, ଭଲ ପାଇବା ସେଇଟା ସବୁ ମିଳୁଛି। ଆଉ ଅପା ବହୁତ ସୁନ୍ଦର ମେସେଜ ଦେଲେ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।